ଅନୁଭବରେ ଶ୍ରୀ ଜଗନ୍ନାଥ ମୁଁ ଏକଥା ଏଇଥିପାଇଁ କହିଲି ଆପଣଙ୍କୁ ପ୍ରଥମେ ମୋ ସହଯୋଗୀ ଶୁଭେନ୍ଦୁ ଚିତ୍ର ଦେଖାଇବେ ଯେ ଯେଉଁଭଳି ଭାବରେ ଗୋଟିଏ ରୁମ୍ରେ ପାଖାପାଖି ହଜାରେରୁ ଅର୍ଦ୍ଧ ଜଗନ୍ନାଥ ଏବଂ ବଳଭଦ୍ର ମା' ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ରହିଛି ସେ ସବୁ ପ୍ରତିମୂର୍ତ୍ତି ବିଭିନ୍ନ ବର୍ଜ୍ୟବସ୍ତୁ ଏବଂ ଖାଦ୍ୟଶସ୍ୟ 108 ଖାଦ୍ୟଶସ୍ୟରେ ମଧ୍ୟ ନିର୍ମାଣ କରାଯାଇଛି ଆଉ ଏହାକୁ ନିର୍ମାଣ କରିଛନ୍ତି ଯେ ଜଣେ ମହିଳା ତାଙ୍କର ନାଁ ଯେମିତିକି ରହୁଛି ପୁଷ୍ପାଞ୍ଜଳି ପଟ୍ଟନାୟକ ବ୍ରହ୍ମପୁର ସହରର ସିଧାସଳଖ ଆଲୋଚନା କରିବା ଏତେ ମାତ୍ରାରେ ପ୍ରତିମୂର୍ତ୍ତି ଠାକୁରଙ୍କର ନିର୍ମାଣ କରିବାର ପଛର ରହସ୍ୟ କ'ଣ ରହିଛି କେବେଠାରୁ ନିର୍ମାଣ କରିଛନ୍ତି କେଉଁଭଳି ଭାବରେ ନିର୍ମାଣ କରୁଛନ୍ତି କେଉଁ ପରିସ୍ଥିତିରେ ନିର୍ମାଣ କରୁଛନ୍ତି ସିଧାସଳଖ ଆଲୋଚନା କରିବା ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛି କ'ଣ କହିବେ ଆପଣଙ୍କ ଘରେ ଏତେ ପ୍ରକାରର ଭିନ୍ନ ଭିନ୍ନ ଭେରାଇଟିର ଠାକୁରଙ୍କର ପ୍ରତିମୂର୍ତ୍ତି ଏମିତି କେବେଠାରୁ ନିର୍ମାଣ କରୁଛନ୍ତି କାହିଁକି ନିର୍ମାଣ କରୁଛନ୍ତି ପ୍ରାୟ 85 ବର୍ଷ ହେବ ଆଚ୍ଛା କିନ୍ତୁ ହଠାତ୍ ଗୋଟେ ଘଟଣା ସକାଳେ ମୁଁ ଆକୁ ନିର୍ମାଣ କଲି ଏମିତି ଗୋଟେ ସ୍ୱପ୍ନ ଦେଖିଲି ଜଗନ୍ନାଥଙ୍କୁ ତାଙ୍କୁ ଅଳତା ପିନ୍ଧଉଛି ଟିକେ କଅଁଳ ଲାଗିଲା ତାଙ୍କ ଦେହଟା ଡରିକି ପଳେଇ ଆସିଲି ନିଦ ଭାଙ୍ଗିଲା ଖାଲି ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା ଆସିଲି ପୁରୀ ପୁରୀରେ ମୋତେ ଦର୍ଶନ ମିଳିଲାନି ଏତେ ଗହଳି ଅବଶୋଷ ରହିଗଲା ପରେ କେତେବେଳେ ଆସିବା ସ୍ୱାମୀ କହିଲେ ବାସ୍ ପରେ କେତେବେଳେ ଆସିବା ବୋଲି ସ୍ୱାମୀ ଯେତେବେଳେ କହିଲେ ମୁଁ ଆମେ ପଳେଇ ଆସିଲୁ ତାପରେ ତ ମନଟା ତାଙ୍କ ପାଖରେ ରହିଗଲା ଯୁଆଡ଼େ ଦେଖିଲି ଯୁଆଡ଼େ ଚାହିଁଲି ସିଏ ଏକା ଦିଶିଲି ଆଉ ତାପରେ ମୁଁ ପେନସିଲ୍ ପେନ୍ ଧରିକି ଆଙ୍କିଲି ଆଙ୍କୁ ଆଙ୍କୁ ଶେଷରେ ଏଇ ବର୍ଜ୍ୟବସ୍ତୁ ଯେଉଁଟାକି ସୋଲ ଆଟା ଖୋଳ ତାଳ ଏମିତି ଇତ୍ୟାଦି ସବୁଥିରେ ଆପଣ ଯେତେବେଳେ ଆପଣ କହୁଛନ୍ତି ସୋଲ ଆଟା ବର୍ଜ୍ୟବସ୍ତୁରେ ନିର୍ମାଣ କରୁଛନ୍ତି ଆମେ ଦେଖୁଛୁ ଖାଦ୍ୟ ଶସ୍ୟରେ ମଧ୍ୟ ନିର୍ମାଣ କରୁଛନ୍ତି ଆପଣ ଏତେ ସୂକ୍ଷ୍ମ କାରିଗରରେ କେମିତି ଆପଣ ଖାଦ୍ୟ ଶସ୍ୟରେ ଏତେ ମାତ୍ରାରେ ଜଗନ୍ନାଥ ଆଙ୍କୁଛନ୍ତି କେତେ ସମୟ ଲାଗେ କେଉଁଭଳି ଭାବରେ ଆପଣ ଖାଦ୍ୟ ଶସ୍ୟକୁ ଆପଣାଇଲେ ମୁଁ ତାକୁ ଏମିତି ଏକା ସବୁ ତାଙ୍କ କୃପା ତାଙ୍କୁ କଲା ବେଳେ କାହିଁକି ତାଙ୍କୁ ଅନ୍ୟ ଦେଖିଦେଖୁ ମୁଁ ଇଚ୍ଛା ହେଲା ଜଗନ୍ନାଥଙ୍କୁ ସୋରିଷରେ ତିଆରି କରିବି ସୁଭଦ୍ରାଙ୍କୁ ଜାଇରେ ତିଆରି କରିବି ହଳଦୀମୁଖୀକୁ ଆଉ ଚାଉଳରେ ଜଗନ୍ନାଥଙ୍କୁ ତିଆରି କରିବି ଏ ବଳଭଦ୍ରଙ୍କୁ ଯେଉଁ ଠାକୁର ଯେଉଁ କଲର୍ ସେଇ ଶସ୍ୟ କଲର୍ରେ ମୁଁ ଶସ୍ୟରେ ତିଆରି କରେ ଯେତେବେଳେ ସେଟା ତିଆରି କଲି ବିଶ୍ୱାସ କରିବେନି ଯେଉଁଦିନ ମୁଁ ତିଆରି କଲି କରୁଛି ସେଦିନ ଥିଲା ବାହୁଡ଼ା ଆମର କୋଟପଟା ମନ୍ଦିର ରଥ ମୁଁ ସବୁବେଳେ ଝିକେ ସୁଭଦ୍ରା ରଥ ଯାଇକି ମହିଳାମାନେ ସେଦିନ ମୁଁ ବର୍ଷା ଝୁପୁ ଝୁପୁ ଦେହଟା ଟିକେ ଅସୁସ୍ଥ ଲାଗୁଥିଲା ରହିଗଲି ଘରେ ବିଶ୍ୱାସ କରିବିନି ଆମର ପିଅନ ଆସି କହିଲା ମା ଜଗନ୍ନାଥ ରଥ ଅଟକି ଗଲେ କେବେ ଏଇଟା ଏମିତି ହେଇନଥିଲା ଆଜି ଗୋଟେ ନୂଆ ଜିନିଷ ହେଲା ମୋ ଛାତିରେ ଦମ୍ କିନି ହେଲା ମୁଁ କହିଲି ପ୍ରଭୁ ତମେ କ'ଣ ସତରେ ମୋ ପାଖକୁ ଆସିଥିଲ ଏପଟେ ଆପଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଚିତ୍ର ଆଙ୍କୁଛନ୍ତି ସେପଟେ ଜଗନ୍ନାଥଙ୍କ ରଥ ମଧ୍ୟ ମା ସୁଭଦ୍ରାଙ୍କ ରଥ ଅଟକି ଗଲା ହେଲେ ସିଏ ବୋଧେ ମୁଁ କହିପାରିବିନି ତାଙ୍କର ଲୀଳା ମୋତେ ଏମିତି ଲାଗିଲା ସିଏ ଏଇଠି ଅଛ ମୋ ପାଖରେ ଅଛ ଏଇଥିରେ ଏମିତି ମନେ ହେଲା ସେଥିପାଇଁ ଅଟକି ଗଲା ଏସବୁ ଦୃଷ୍ଟିରୁ ତ ଗଲା ଚାଲିଲା ବିଭିନ୍ନ ପ୍ରକାର ସେସବୁ ସବୁ ଇଚ୍ଛା କଲି ଗୋଟେ ମୁଁ କ'ଣ ଇଚ୍ଛା କରିବି ମୁଁ କିଏ ସବୁ ତାଙ୍କ ଇଚ୍ଛା ଯେ ମୁଁ କାହିଁକି ଯୋଡ଼େ ତିନିଟା ଶସ୍ୟରେ କଲି କେତେ ଆମର 108 ଶସ୍ୟରେ କରିବି 108ଟା ତ ହେଉଛି ମୁଖ୍ୟ ଆମର ଇଏ ତେଣୁ ତ ଆରମ୍ଭ କରିଦେଲି 108 ଶସ୍ୟରେ ଜଗନ୍ନାଥ ତିଆରି ଆଉ ଇଏ ଆପଣ କେତେ ବର୍ଷ ହେଲା ଏମିତି ନିର୍ମାଣ କରୁଛନ୍ତି ଆଉ ଏବେ ମଧ୍ୟ ଆପଣଙ୍କୁ କେତେ ବର୍ଷ ହେଇଥିବ ଏବେ ମଧ୍ୟ ଆପଣ ନିର୍ମାଣ କରୁଛନ୍ତି ହଁ ଏବେ ବି ତିଆରି କରୁଛି ଟିକେ ହାରିଗଲେଣି କହିବାକୁ ଗଲେ କାରଣ 70 ବର୍ଷ ହେଇଗଲା ଆଉ ଟିକେ ବେଶୀ ସମୟ ଟିକେ ଇଏ ରହିଲେ କ'ଣ ଭିଜିକି ତା ଭିତରେ ରହିଲେ ଟିକେ ବେକ ଫେକ ବଥା ଲାଗୁଛି ହାତ ବଥା ତଥାପି ତାଙ୍କୁ ତିଆରି କରିବାକୁ ହେଲେ ମୋତେ ଗୋଟେ ପ୍ରେରଣା ଆଉ ଗୋଟେ ସାହସ ନିଶା ହେଇଗଲା ନିଶା ଶେଷ ପ୍ରତିକ୍ରିୟା ନେବି ମା ଯେତେବେଳେ ଆପଣ ଏଇଭଳି ଭାବରେ ଜଗନ୍ନାଥଙ୍କୁ ନିଶ୍ଚିତ ଭାବେ ଆମେ କହିପାରିବା ପ୍ରତିମୂର୍ତ୍ତି ତିଆରି କରୁଛନ୍ତି ଦୀର୍ଘ 34-35 ବର୍ଷ ଏ ଗୋଟିଏ ଲମ୍ବା ଯାତ୍ରା ଯେମିତି ପାଣି ଟୋପେ ଟୋପେ ପଡ଼ିକି ମାଠିଆ ଭର୍ତ୍ତି ହୁଏ ସେମିତି ଏଇଭଳି ଭାବରେ ଆପଣଙ୍କର ମିନି ମ୍ୟୁଜିୟମ୍ ମଧ୍ୟ ତିଆରି ହେଇଗଲାଣି ଠାକୁରଙ୍କର ଏ ସବୁକୁ ନେଇକି ଅନୁଭବରେ ଠାକୁରଙ୍କ ପାଇଁ କ'ଣ କହିବେ ଅନୁଭବରେ ଠାକୁରଙ୍କ ପାଇଁ ସିଏ ତ ଦେଉଛନ୍ତି ଅନୁଭବ ଆଉ ସେଇ ଅନୁଭବ ମୁଁ ସବୁ ଲେଖିଛି ଆଉ
ମୋର ଗୋଟେ ପୁସ୍ତକରେ ସବୁ ବାହାରିଛି ଅନୁଭବରେ ଜଗନ୍ନାଥ ବୋଲି ଆଉ। ଆଚ୍ଛା, ଆପଣଙ୍କ ଅନୁଭବଟାକୁ ଗୋଟେ ବହି କରିଦେଇଛନ୍ତି। ବହି କରିଛି। କ'ଣ କହିବେ, ଶେଷ ପ୍ରତିକ୍ରିୟା ନେବି ଠାକୁରଙ୍କୁ ଆଉ ଯେତିକି ବି ଜଗନ୍ନାଥ ପ୍ରେମୀ ଅଛନ୍ତି, କ'ଣ କହିବି? ବଞ୍ଚିଥିବି ପ୍ରଭୁ, ଏତିକି ଖାଲି ପ୍ରାର୍ଥନା କରୁଛି। ଏ ସୃଷ୍ଟିର ମୁଁ ଖାଲି ନାହିଁ, ଏ ସୃଷ୍ଟିରେ ଯେତେ ଜନ୍ମ ହୋଇଛନ୍ତି, ଯେତେ ପ୍ରାଣୀ ଜଗତକୁ, ତମେ ବୁଝିବ ତାଙ୍କର ଗୁହାରି, କାହାକୁ କଷ୍ଟ ଦେବ ନାହିଁ। କିନ୍ତୁ ଏତିକି ସିନା ମୁଁ କହିଦେବି, କରିବାର ପ୍ରାରବ୍ଧ ଗୁଡ଼ାକ ନିଶ୍ଚିତ ଭୋଗ ହେବ, ସେଇ ପ୍ରାରବ୍ଧକୁ ଧରିକି ମଣିଷ ଭୋଗ କରିବ। ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ପୁଷ୍ପାଞ୍ଜଳି ମ୍ୟାଡ଼ାମ ଆମ ସହିତ ଥିଲେ, ଗୋଟେ ମିନି ମ୍ୟୁଜିୟମ ମଧ୍ୟ ତିଆରି ହୋଇପାରିଛି, ଆଉ ଦୀର୍ଘ 34-35 ବର୍ଷ ହେଲା ସେ ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ମା' ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ତିଆରି କରୁଛନ୍ତି, ପୁରା ସୂକ୍ଷ୍ମ କାରିଗରୀ ନିଖୁଣ ଭାବରେ ମଧ୍ୟ ତିଆରି କରୁଛନ୍ତି। 108 ଖାଦ୍ୟ ଶସ୍ୟ ହେଉ କିମ୍ବା ବର୍ଜ୍ୟବସ୍ତୁ ହେଉ କିମ୍ବା 16 ଏହିଭଳି ଭାବରେ ପଦାର୍ଥରେ ନିଶ୍ଚିତ ଭାବେ ଏତେ ଧରଣର ଠାକୁରଙ୍କୁ ନିର୍ମାଣ କରିବା, ଏ ନିଶ୍ଚିତ ଭାବେ ଗୋଟେ ଜ୍ୱଳନ୍ତ ଉଦାହରଣ ମଧ୍ୟ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ, ପ୍ରତ୍ୟେକଟି ଭକ୍ତଙ୍କ ପାଇଁ ଆଉ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ। ତ ନିଶ୍ଚିତ ଭାବେ କହିପାରିବା ପୁଷ୍ପାଞ୍ଜଳି ମ୍ୟାଡ଼ାମ ଏମିତି ପ୍ରୟାସ ଜାରି ରଖନ୍ତୁ ଯେ ଭଗବାନଙ୍କୁ ଭକ୍ତି ଯେଉଁଠି ବି କରନ୍ତୁ, ଯେମିତି ବି କରନ୍ତୁ, ଘରେ ବି କରନ୍ତୁ, ଯେମିତିକି ସେ କହୁଥିଲେ ଯେ ଘରେ ମୋର ନିଶ୍ଚିତ ଭାବେ ଜଗନ୍ନାଥ ଠାକୁର ଅଛନ୍ତି। ତ ଏଭଳି ଭାବରେ ପ୍ରୟାସ ତାଙ୍କର ମଧ୍ୟ ଜାରି ରହୁ, ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। 70 ବର୍ଷରେ ମଧ୍ୟ ଏଭଳି ଭାବରେ ପ୍ରୟାସ କରିଛନ୍ତି, ଆଗକୁ ମଧ୍ୟ କରିବେ।